कूर्म पुराण भीमर दंडी राजा प्रति अभय प्रदान। कहन्ति जे सुक मुनि शुण परीक्षित, सुभद्रा संगते गला अवंतीर नाथ। भीमंक सिंह दुआरे प्रवेश होई रे, अवंती नाथ को सेही द्वारे बसाइले। सहचरींकी घेनिण गले भीतर को, महले बसी अछंती देखिले भीमंकु। सखींकी कहिले कुह ठाकुरंकु जाई, एठारे तांको प्रणाम करुअछि मुहि। आज्ञा देले ठाकुरंकु दुख जणाइबी, एमंते सखींकी तहीं पठाइले देवी। सहचरी गण ताहूँ भीतरे पशिले, दूरु भीमंकु देखिण ओळगी होइले। भीम कहिले आसिछ कह कि निमंते, आग होई मधुसूली कहे जोड़ हस्ते। सुभद्रा देवी भीतर घरे रहिछंती, ठाकुरंकु कह जाई बोली कहिछंती। आज्ञा देले जणाइबे दुख अछि जाहा, भीम बोइले पचारी आस जाई ताहा। धाई गला मधुसूली सुभद्रांक पासे, ठाकुरंक आज्ञा हेला कह सविशेषे। सुभद्रा देवी बोइले कही बोलो जाई, अवंती देशर राजा दंडी नरसाई। मृगया जाई गोटिए घोटकी पाइला, कृष्ण मागन्ते से घोड़ी ताहांकु न देला। रागे सुझिबाकु सज हेले जदुपति, राज छाड़ी पळाइला दंडी करी भीति। कृष्ण भये पृथ्वी रे न मिलिला ठाव, विकले गंगा देवींकी करी पूजा स्तव। बुढ़ी मरुथिला ताकू आनिछि आश्वासी, आबर बोलिछि कृष्ण हेले हेबु दोषी। वीर वृकोदर जेहु मझिया ठाकुर, शरण पशिबु तांक पादे नृपवर। तो कथा मानि शरण रखिबे से तो से, निश्चय तोर पण आम्भे रखिबु जे मन्ते। आज्ञा हेले राजा जीव ताहांक छामुकु, शुणी मधुसूली गला भीमंक पाखकु। सुभद्रा कहिबा कथा कहिला बुझाई, भीम बोइले कह जा आसनर साई। मधुसूली धाई आसी कहिला कपुणी, आज्ञा हेला जीवा पाई दंडी नृपमणि। सुभद्रा राजा को डाकी कहिले मंत, ठाकुरंक पाखकु हो जाओ जातुरीत। घोटकी घेनिण राजा गला भीतरकु, दूररु देखि शरण फुकारे भीमंकु। भीमसेन ठाकुर हे वीर चूड़ामणि, मोहर घरवंती बेश राजधानी। मोर नाम दंडी राय पशिले शरण,
ଶ୍ରୀକୃଷ୍ଣ ଭୟେ ଅଥୟ ମୋହର ପରାଣ। ଅକାରଣେ ରାଗ ରଖି ଯଦୁକୁଳ ସାଇଁ ମାରିବେ ବୋଲି ଖୋଜନ୍ତି ଲୋକବର ରାଇ। ଦେଶେ ଦେଶେ ଗ୍ରାମେ ଗ୍ରାମେ ଶ୍ରୀକୃଷ୍ଣର ଚାର ପାଇଲେ ସେ ନେଇ ଦେବ ତାହାଙ୍କ ଛାମୁର। ପୃଥିବୀର କାହିଁ ଠାବ ନ ପାଇଲି ମୋହି ଶ୍ରୀକୃଷ୍ଣ ଡରେ ସମସ୍ତେ କଲେ ମତେ ନାହିଁ। ସାଗର ପର୍ବତ ବନ ନଦ ନଦୀ ଯେତେ ଠାବ ନ ଦେଲେ ଶ୍ରୀକୃଷ୍ଣ ଭୟେ ସମସ୍ତେ। ଜରାସନ୍ଧ ଶିଶୁପାଳ ରାଜା ଭଗଦତ୍ତ କାଶୀପତି ଦୁର୍ଯ୍ୟୋଧନ କୁରୁକୁଳନାଥ। ନେପାଳ ଭୂପାଳ ଚୋଳ କାଉଁରୀ କାମାକ୍ଷୀ ସୌରାଷ୍ଟ୍ର ଆଦି ରାଏ ନ ପାରିଲେ ରଖି। ନିରାଶେ ମୁଁ ଗଙ୍ଗା ଜଳେ ଦେଉଥିଲି ଝାସ ସୁଭଦ୍ରା ଦେବୀଙ୍କ ଠାରୁ ପାଇଣ ଆଶ୍ୱାସ। ଭରସା କରି ଆସିଛି ଆହେ ବୀରମଣି ତୁମ୍ଭ ବିନା ମୋର ସାହା ନାହିଁ କେହି ପୁଣି। ଅବନ୍ତୀ ନାଥର ଦେଖି ଏମନ୍ତ ବିକଳ ଶୁଭୟା କରି ବୋଇଲେ କୁନ୍ତୀ ଦେବୀ ବାଳ। ନିର୍ଭୟ ହୋଇ ମୋ ପାଶେ ବସତୁ ରାଜନ ପଚାରି ବୁଝିବା ସିନା ଭୟର କାରଣ। ଭରସା ପାଇ ନୃପତି ଭୀମ ପାଖେ ଗଲା ଚରଣେ ପ୍ରଣାମ କରି ଆସନେ ବସିଲା। ଭୀମ ବୋଇଲା ହରାଏ ଯେ ଦେବାଧିରାୟ ଜଗତ ଜନ ଠାକୁର କୃପା ଜଳମୟ। ତାହାଙ୍କ ପାଦେ ଦୋରେହା ହୋଇଲୁ କିମ୍ପାଇଁ କହିଲେ ସିନା ଜାଣିମା ଆହେ ନରସାଇଁ। ନୃପତି ବୋଇଲା ଶୁଣ ଠାକୁର ହେ ଭୀମ ତୁମ୍ଭେ ତଟ ଜମର ପରେ କାଳ ଜମ। ମିଛ କହି ତୁମ୍ଭ ଆଗେ ନରକେ ପଡ଼ିବି ଜନ୍ମ ଜନ୍ମାନ୍ତରେ ନାନା ଦୁଃଖ ମୁଁ ପାଇବି। ଦିନେ ମୃଗୟାକୁ ଯାଇ ବନସ୍ତେ ପଶିଲି ଏହି ଘୋଟକି ଗୋଟିକୁ ବନରେ ଦେଖିଲି। ସୁଲକ୍ଷଣୀ ଦେଖି ମୋର ବଳିଲା ଶରଧା ଧରା ନ ଦେଲା ପାଇଲି ମୁଁ ଅନେକ ବାଧା। ବଡ଼ କଷ୍ଟେ ଧରି ଆଣି ରଖିଲଇଁ ଘରେ କେହି ନ ଜାଣନ୍ତି ରଖି ଥାଇ ଗୁପ୍ତରେ। 14 ପୁର ବାରତା ନାରଦ ଜାଣନ୍ତି କଳି ଲଗାଇ ଦେଇଣ ଆନନ୍ଦେ ନାଚନ୍ତି। ସେ ମୁନି ଯାଇ କହିଲେ ଶ୍ରୀହରି ଛାମୁରେ ଅନାଧୃଷ୍ଟକୁ ପେଶିଲେ କୃଷ୍ଣ ମୋର ପୁରେ। ଶ୍ରୀହରି ଶ୍ରୀମୁଖ ଗୋଟି ପଢ଼ି ବୁଝାଇଲା ଘୋଡ଼ି ନ ଦେଲେ ମରଣ ନିଶ୍ଚୟ ବୋଇଲା। ଘୋଡ଼ି ଉପରେ ଶରଧା ଥିବାରୁ ମୋହର ଲୋଭ ଛାଡ଼ି ନ ପାରିଲି ଆହେ ବୀରବର। ପ୍ରତିଜ୍ଞା କରି କହିଲି ଅନାଧୃଷ୍ଟ ଆଗେ ଘୋଟକି ଗୋଟି ଆଣିଛି ମୁଁ ଅତି ସରାଗେ। ପିଣ୍ଡେ ପ୍ରାଣ ଥିବା ଯାଏ ଛାଡ଼ି ନ ପାରଇ ତା ଲାଗି ଏ ରାଜ୍ୟ ପଛେ ଶ୍ରୀକୃଷ୍ଣଙ୍କୁ ଦେଇ ଘୋଟକି ଘେନି ପଶିବି ଅରଣ୍ୟ ଭିତରେ
ଏହା ଯାଏ କରି ତୁହି ଶ୍ରୀକୃଷ୍ଣ ଆଗରେ। ଅନାଦୃଷ୍ଟ ଫେରି ଯାଇ କହିଲା ବୁଝାଇ, ପୁଣି ଦୂତ ପଠାଇଲେ ପ୍ରଭୁ ଯଦୁସାଇଁ। ମୁଁ ବୋଇଲି ସତ୍ୟ କେବେ ଲଙ୍ଘି ନ ପାରିବି, ଏକ୍ଷଣି ତ ଆଗେ ରାଜ୍ୟ ଛାଡ଼ି ପଳାଇବି। ଏମନ୍ତ କହି ଘୋଟକି ଉପରେ ବସିଲି, ରାଜଧନ ଛାଡ଼ି ଦେଶ ଦେଶାନ୍ତର ଗଲି। ଦୂତ ମୁଖରୁ ବାରତା ପାଇ ଯଦୁପତି, କୋପେ ଅନାଦୃଷ୍ଟ ଆଦି ବୀରଙ୍କୁ ଡାକନ୍ତି। ବୋଲନ୍ତି ଅବନ୍ତି ପତି ଗଲା ଘୋଡ଼ି ଘେନି, ଚାରଙ୍କୁ ପଠାଇ ଦିଅ ଖୋଜନ୍ତୁ ଅବନି। ଦେଶପୁର ଗ୍ରାମ ବନ ପର୍ବତ ସାଗର, ଖୋଜିବେ କାହିଁ ଅଛନ୍ତି ଦଣ୍ଡୀ ନୃପବର। ସେ ମରଦରେ ହାତାକୁ ଯେଉଁ ଦେବ ଠାବ, ତାଠାରୁ ବେଶୀ ଦୋରେ ହା ସେ ମୋର ହୋଇବ। ଚକ୍ରେ ତାକୁ ଛିନ୍ନ ଭିନ୍ନ କରିବି ନିୟତ, ଦେବତା ଗନ୍ଧର୍ବ କିବା ଦାନବ ଦଇତ। ଏମନ୍ତ କହିଲେ ଯହୁଁ ରୁକ୍ମିଣୀର ପତି, ଖୋଜିବା ନିମନ୍ତେ ମତେ ଚାରେ ଗଲେ ଧାତି। ମୁଁ ଯାହା ପାଖକୁ ଗଲି ସେ କହିଲା ଏହା, ଚାର ପଠାଇ ନଥିଲେ ପ୍ରଭୁ ଯଦୁନାହା। ତୋତେ ଯେ ରଖିବ ତାର ଜୀବନ ସଂଶୟ, ଏମନ୍ତ ଶୁଣି ପାଇଣ ମୋହି ମହାଭୟ। ବୁଢ଼ୀ ମରୁଥିଲି ନାଥ ଆସି ଭାଗ୍ୟ ବଳେ, ଶରଣ ପଶିଲି ଏବେ ଚୋର ପାଦ ତଳେ। ଶୁଣିବିର ବୃକୋଦର ମନେ ମନେ ଭାଳି, କ୍ଷତ୍ରି ଧର୍ମ ରଖିବଇଁ ଶରଣ ସମ୍ଭାଳି। ଧର୍ମ ଯହିଁ କୃଷ୍ଣ ତହିଁ ଏକଥା ନିୟତ, ଧର୍ମ ଛଡ଼ା କୁତ ବାସ ନାହିଁ ତ୍ରିଜଗତ। ସ୍ୱଧର୍ମ ଛାଡ଼ିବି କିମ୍ପା ମରଣକୁ ଡରି, ମାଇଲେ ମାରିବେ ପଛେ ଦେବ ନର ହରି। ଏମନ୍ତ ଭାଳି କହି ରାଜା କୁମାରୁତି, ଅଭୟ ଦେଲି ରହତୁ ଅବନ୍ତୀର ପତି। ତୋ ଲାଗି ପଛକେ ଯାଉ ଏ ମୋହ ପରାଣ, ନିଶ୍ଚୟ ମୁଁ ଶ୍ରୀକୃଷ୍ଣ ସଙ୍ଗେ କରିବଇଁ ରଣ। ଏ ବାରତା ପାଇ ରାଜା ଧର୍ମ ଯୁଧିଷ୍ଠିର, ବୋଇଲେ କି କର୍ମ କଲୁ ଆରେ ବୃକୋଦର। କାଳ ସର୍ପ ମୁଖେ ନେଇ ଭରିଲୁ ଆଙ୍ଗୁଳି, ଜାଣୁ ଜାଣୁ ଶିଳା ଫିଙ୍ଗି ପାତିଲୁ ମଉଳି। ଶ୍ରୀକୃଷ୍ଣର ଦୋରେ ହାକୁ ରଖିଲୁ କିମ୍ପାଇଁ, ଶୁଣିଲେ କିସ ବୋଲିବେ ପ୍ରଭୁ ଯଦୁସାଇଁ। ଭାଳି ବେଜାର ଜାତକା ଅଟନ୍ତି ପାଣ୍ଡବେ, ତାଙ୍କ ପାଇଁ ସିନା ଶତ୍ରୁ ମୋର କୌରବେ। ମୋ ଯୋଗୁଁ ଦ୍ୱାରକାପୁରେ ବଳେ ପଶି ପାର୍ଥ, ସୁଭଦ୍ରାକୁ ହରି ନେଲା ହୋଇ ଚାରି ହାତ। ବଳଦେବଙ୍କୁ ଜିଣିଲା ଚକ୍ର ଦେଲି କରେ, ମୋ ଯୋଗୁଁ ପୋଡ଼ି ନ ମଲେ ସିନା ଯତୁ ଘର। ମୋ ଯୋଗୁଁ ସିନା ପାଣ୍ଡବେ ଜଗତ ବିଜୟୀ, ଏଡ଼େ ଅବିଚାର ଭୀମ କଲୁ ତୁ କିମ୍ପାଇଁ। ଯୁଧିଷ୍ଠିର ମୁଖ ଶୁଣି ଏମନ୍ତ ବଚନ, ଗଦା ଉଠାଇ ବୋଇଲେ ବୀର ଭୀମସେନ। କ୍ଷତ୍ରିୟର ଧର୍ମ ଅଟେ ଶରଣ ରକ୍ଷଣ, ମୁଁ ଅଧର୍ମ କରି ନାହିଁ ଆହେ ନୃପରାଣ। ବଡ଼ ଜଣ ହୋଇ କୃଷ୍ଣ ଅଧର୍ମ କରନ୍ତି,
निर्दोष टई एहि अवंती नृपति भय शरण पशिछि आसी मोर पादे तेणु एहाकु रखिबि मोहि अप्रमादे सत्य सत्य ए मोहर तीन बार सत्य एहा लागी देवी प्राण ए मोर नियत एहा लागी कृष्ण जेबे करिबे संग्राम जहीं कि जे न डरई एहि वीर भीम तुम्भଙ୍କୁ ମୁଁ कहू ନାହିଁ हेबा पाई साहा स्वधर्म रखिब प्राण पणे नर नाहा एमंत प्रतिज्ञा कला वीर बृकोदर द्विज गोपीनाथ भजे अच्युत पयर दंडी अन्वेषणे दूतंकर गमन सुक कहती हो शुण परीक्षित राय दूतर मुख शुणिले देवकी तनय राज छाड़ी घोड़ी चढ़ी पलाइला राजा न मानिला जे कहिला ताहार भारी जा मने मने हसी कृष्ण बोइले क्रोधरे लुचिबु काहीं रे मूढ़ ब्रह्मांड भितरे जलस्थल नଳରେ नाही तोर बास घोड़ीर निमंते निश्चय जीव तो ही नाश एमंत कही दूतंकु बोइले अनाई चारिदिगे खोजी तारी गोटा दूत जाई वन पर्वत खोजंतु जाई चारि दूते नदी नद ह्रद आदि सागर सहिते पातालपुर को जान्तु सात गोटा दूत बारता पाइले आसी कहन्तु तुरित सपत स्वर्ग खोजन्तु सात जन जाई एमंत आज्ञा को परे देले जदु साई वायु लोक चंद्र लोक सूर्य लोक आदि ग्रह नक्षत्र मंडल गले दूर खेदी मेघ मंडल खोजिण विदिग खोजिले ऐरावत गज कुजे बाटरे देखिले पचारन्ते गजराज नाही नाही कला नंदन वन रे दूत जाई प्रवेशिला गंधर्वे कहिले दंडी राजा आसी नाही अमरावती भुवने मिलिला को जाई सभा करी बसी अछि देवसुरपति अपसरा माने आगे नृत्य करुछन्ति 33 कोटी देवता अछन्ति सभारे दूत प्रणाम करिण बासव छामुरे बोइला मु कृष्ण दूत दंडी की खोजई जानिथिले कहि दियो आहे सुर साई इंद्र बोइले स्वर्ग को आसी नाही राजा शुणी दूत से सभा को करिबे गे तेजा जमपुर रुद्रपुर सकल खोजिले कृष्ण दूते खोजी खोजी काहि न पाइले ब्रह्मलोक ध्रुवलोक खोजी न फेरिले पाइलु नाही कृष्णंक आगे जणाइले सात दूते जाई सप्त पाताल रे पसी खोजंती चंडी राजा को नाही दिवानिसी अतल सुतल तला तलर सातल पाताल बासुकी पुर बळीर जे घर खोजी खोजी न पाइले राजा को से काही द्वारकासी श्री कृष्ण छामुरे जणाई सपत पाताले नाही अवंतीर पति चारि दिगे चारि दूते पृथ्वी भ्रमंती
ନଦୀ ସାଗର ପର୍ବତ ନ ଛାଡ଼ନ୍ତି ତିଳେ। ଯେତେ ନୃପତି ଅଛନ୍ତି ଏ ମହିମଣ୍ଡଳେ। ସମସ୍ତେ କହିଲେ ଚଣ୍ଡୀ ରାଜା ଆସିଥିଲା। ଶ୍ରୀକୃଷ୍ଣ ଭୟରେ କାହିଁ ଠାବ ନ ପାଇଲା। ସମସ୍ତେ ଫେରିଲେ ଏକା ଗଲା ଅନାଧୃଷ୍ଟ। ବୋଇଲା ମୁଁ ଖୋଜି ଆସେ ଯାଇ କୁରୁ ରାଷ୍ଟ୍ର। ପାଣ୍ଡବେ ଯେ କୃଷ୍ଣ ସଖା ତାହାଙ୍କୁ କହିବି। ନ ପାଇଲେ ଦ୍ୱାରକାକୁ ଫେରି ନ ଆସିବି। ଆଉ ସବୁ ଦୂତେ ଫେରି ଦ୍ୱାରକାକୁ ଗଲେ। କୃଷ୍ଣ ଛାମୁରେ ସକଳ କଥା ଜଣାଇଲେ। ଶୁଣି ଗୋବିନ୍ଦ ବୋଇଲେ ଫେରୁ ଅନାଧୃଷ୍ଟ। ନହେଲେ ତାହାର ଦଣ୍ଡୀ ରାଜା ସଙ୍ଗେ ଭେଟ। ସୁଦର୍ଶନ ଚକ୍ର ପେଶି କାଟିବି ତା ଶିର। ହେମନ୍ତ ପ୍ରତିଜ୍ଞା କଲେ ପ୍ରଭୁ ଯଦୁବୀର। ଅନାଧୃଷ୍ଟ ଯାଇ କୁରୁ ସଭାରେ ମିଳିଲା। ଦୁର୍ଯ୍ୟୋଧନ ନୃପତି କି ବାରତା ପୁଛିଲା। ମାନ ଗୋବିନ୍ଦ ବୋଇଲା ଆସିଥିଲା ଦଣ୍ଡୀ। ଘୋଡ଼ି ଗୋଟିକି ଅଛଇ ଯତନରେ ମଣ୍ଡି। ଆମ୍ଭେ ନାସ୍ତି କରିବାରୁ ଏଥୁ ବାହୁଡ଼ିଲା। କହି ନ ପାରିବୁ ଆମ୍ଭେ ସେ କେଣିକି ଗଲା। ଶୁଣି ଅନାଧୃଷ୍ଟ ତହୁଁ ଗଲା ଅତି ବେଗେ। ଇନ୍ଦ୍ରପ୍ରସ୍ଥରେ କହିଲା ଯୁଧିଷ୍ଠିଙ୍କ ଆଗେ। ହରି ହରି ବୋଲ ଭାଇ ଦୁଃଖ ଯାଉ ଦୂର। ହରି ବୋଇଲେ ପାତକ ହୋଇବ ଅନ୍ତର। ଯୁଧିଷ୍ଠିରଙ୍କ ସହିତ ଅନାଧୃଷ୍ଟର ମନ୍ତ୍ରଣା। ଶୁକଦେବ କହୁଛନ୍ତି ପରୀକ୍ଷା ଶୁଣନ୍ତି। ଅନାଧୃଷ୍ଟ ଯୁଧିଷ୍ଠିଙ୍କ ଆଗରେ କହନ୍ତି। ଅଳିଙ୍ଗ କଳିଙ୍ଗ ମଦ୍ର ମଗଧ ତୈଲଙ୍ଗ। ପାଞ୍ଚାଳ ମଥୁରା ଗୟା ମିଥିଳା ଭୁଲିଙ୍ଗ। ଅଯୋଧ୍ୟା ଉତ୍କଳ ମତ୍ସ୍ୟ ମଗ ଦେଶ ଆଦି। ଗୁଜରାଷ୍ଟ୍ର ସୌରାଷ୍ଟ୍ର କାଞ୍ଚି ଜଳନିଧି। କନାଉଜ କାଶ୍ମୀର ଯେ ବଙ୍ଗ ଅଙ୍ଗ ଦେଶ। କାଉଁରୀ କାମାକ୍ଷା ଦେଶ ଭୂପାଳ ଗଣେଶ। ଏ ଆଦି ଯେତେକ ଦେଶ ପୃଥିବୀରେ ଅଛି। ସାଗର ପର୍ବତ ନଦ ନଦୀ ବାଛି ବାଛି। କାହିଁ ନ ପାଇଲୁ ଆମ୍ଭେ ଦଣ୍ଡି ଗଲା କାହିଁ। ହସ୍ତିନାପୁର ଖୋଜି ମୁଁ ଅଇଲଇ କହି। ହେମନ୍ତ କହି ଚରଣେ କୋଟି ଅନାଧୃଷ୍ଟ। ଯୁଧିଷ୍ଠି ବୋଇଲେ ବାବୁ ବସ ହୋଇ ତୁଷ୍ଟ। ଶ୍ରୀହରି କୁଶଳ ବଳ ରାମର କୁଶଳ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ସେ କୁମର ସକଳ। ରୁକ୍ମିଣୀ ଆଦି ଯେତେକ ଅଷ୍ଟପାଟ ବଂଶୀ। ଏହାଙ୍କ କୁଶଳ ବାକୁ କହତୁ ବିଶେଷୀ। ଅନାଧୃଷ୍ଟ ବୋଇଲାଏ ସମସ୍ତ କୁଶଳ। କ୍ରୋଧେ ଅଧୀର କେବଳ ବସୁଦେବ ବାଳ। ଘୋଟକିଏ କପାଇଛି ଦଣ୍ଡି ନରପତି। ମାଗିଲେ ଯହୁଁ ନ ଦେଲା କୋପେ ଯଦୁପତି। ବୋଇଲେ ଦଣ୍ଡିକି ମାରି ଆଣିବି ଛଡ଼ାଇ। ରାଜ୍ୟ ଛାଡ଼ି ପଳାଇଛି ଡରେ ନରସାଇଁ। ତିନି ପୁର ଖୋଜିଲୁଣି ନ ପାଇଲୁ ଅନ୍ତ। ମୋତେ ଚାହିଁ ରହିଥିବେ ଶଙ୍ଖ ଚକ୍ର ହସ୍ତ। ମୋ ଠାରୁ ଶୁଣିଲେ ପ୍ରଭୁ
ହୋଇଣ ନିରାଶ। ପେଶି ଦେବେ ସୁଦର୍ଶନ ଚକ୍ର ଯଦୁ ଶିଷ୍ୟ। କ୍ଷୁଧା ତୃଷାରେ ବ୍ୟାକୁଳ ହେଉଛି ମୋ ଦେହ। ସୁପକାରକୁ ଡାକିଲେ ଯୁଧିଷ୍ଠିର ରାୟ। ଅନାଦୃଷ୍ଟକୁ ଭୋଜନ ଦିଅ ଭଲ କରି। ଆଜ୍ଞା ପାଇ ସୁପକାର ଆଣିଦେଲା ବାରି। ଉଠି ମୁଖ ପଖାଳିଣ ଅନାଦୃଷ୍ଟ ଗଲା। ଷଡ଼ରସ ଯେ ଭୋଜନ ସୁଖେ ବସି କଲା। ମୁଖ ପଖାଳି ଆସିଣ ବସିଲା ସଭାରେ। ଯୁଧିଷ୍ଠି ବହୁତ କଥା ଭାଳିଣ ମନରେ। କହିଲେ ରେ ଅନାଦୃଷ୍ଟ କହିବାକୁ ଲାଜ। ନ କହିଲେ ତ ରୁଷିବେ ପ୍ରଭୁ ଦେବରାଜ। ଅମାନିଆ ଭୀମ ଯୋଗୁଁ ହେବି ସର୍ବନାଶ। ଭୀମ ଯୋଗୁଁ ଆମ୍ଭେ ସିନା ଗଲୁ ବନବାସ। ମୂର୍ଖ ପଣିଆ ତାହାର କେଭେ ନ ଛାଡ଼ିଲା। ଧୃତରାଷ୍ଟ୍ର ପୁତ୍ରଙ୍କର ସଙ୍ଗେ କଳି କଲା। ଭୋଜନେ ରଣେ ଶୃଙ୍ଗାରେ ନାହିଁ ତାର ଶାନ୍ତି। ତା ଆଖିକି ଦେଖିଲେ ତ ଲାଗେ ବଡ଼ ଭୀତି। କହିବି ତୋର ଆଗେ ମୁଁ ତାହାର କି ଗୁଣ। ତୁ ବୀର ଅନାଦୃଷ୍ଟ ନ ଜାଣୁ କି ପଣ। ସୁଭଦ୍ରା ଦେବୀ ଯେ ଗଙ୍ଗା ସ୍ନାନେ ଥିଲା ଯାଇ। ବୁଡ଼ି ମରୁଥିଲା ତହିଁ ଅବନ୍ତୀର ସାଇଁ। ଦୟା କରିଣ ଆଶ୍ୱାସୀ ଘରକୁ ଆଣିଲା। ଭୀମର ଆଗେ ସକଳ ବୁଝାଇ କହିଲା। ଅଭୟ ଦେଇ ରଖିଛି ତାକୁ ବୃକୋଦର। ଦୁଷ୍ଟପଣେ ନଘେ ନଈ ବଚନ ମୋହର। କି କରିବି ମୋତେ କିଛି ବୁଦ୍ଧି ଦିଶୁନାହିଁ। ମନରେ କଷ୍ଟ କରିବେ ଶୁଣି ଯଦୁ ସାଇଁ। ବୋଲିବେ ଅଣନିଶ୍ୱାସୀ ପଞ୍ଚ ସହୋଦର। ମୋର ଶତ୍ରୁକୁ ଲୁଚାଇ ରଖିଛନ୍ତି ଚର। ଆରେ ଅନାଦୃଷ୍ଟ ତୁହି କହିବୁ କୃଷ୍ଣଙ୍କୁ। କେତେ ଆପଦରୁ ରଖି ନାହାନ୍ତି ଆମ୍ଭଙ୍କୁ। ଆମ୍ଭେ ପାଞ୍ଚ ସହୋଦର ତାଙ୍କ ଅନୁଚର। ଭାବଗ୍ରାହୀ ନାଥ ସେହି କରୁଣା ସାଗର। ଅନ୍ତର୍ଯ୍ୟାମୀ ସେ ପ୍ରାଣୀଙ୍କ ଅନ୍ତରେ ଥାନ୍ତି। ପ୍ରାଣୀଙ୍କର ଭଲ ମନ୍ଦ ସକଳ ଜାଣନ୍ତି। ଆମ୍ଭର ଟେକ ରଖନ୍ତି ହରି କାଳେ କାଳେ। ବିଶ୍ରାମ ସନ୍ଧି ପଡ଼ିଛି ଆସି ଏତେବେଳେ। ଏମନ୍ତ ଶୁଣି ବୋଇଲା ଅନାଦୃଷ୍ଟ ବୀର। ତୁମ୍ଭେ ତ ଅଟ ସାକ୍ଷାତେ ଧର୍ମ ନୃପବର। ମୋ ମନ କଥା କହିବା ପାଇଁ ଲାଗେ ଭୟ। କହ କି ନା ବୋଇଲେ ଯେ ଯୁଧିଷ୍ଠିର ରାୟ। ଘୋଟକି ପାଇଁ କୃଷ୍ଣଙ୍କ କ୍ଷୁଧା ତୃଷା ନାହିଁ। ମନ ଚଞ୍ଚଳ ତାହାଙ୍କୁ ନିଦ୍ରା ନ ଆସଇ। ବସୁଛନ୍ତି ଉଠୁଛନ୍ତି ବାଳୁତ ପରାୟ। ଘୋଟକି ଲାଗି ସଂଗ୍ରାମ ହୋଇବ ନିଶ୍ଚୟ। ମୋର ସଙ୍ଗେ ଘୋଟକି
ଦେଇ ପାର ଯେବେ। ତୁମ୍ଭ ସଙ୍ଗତେ ଅପ୍ରୀତି ନହିବ ବା ତେବେ। ଏ କଥା ଯେବେ ମନକୁ ଅଇଲା ବିଚାର। ଏମନ୍ତ ଶୁଣି ବୋଇଲେ ରାଜା ଯୁଧିଷ୍ଠିର। ଦେତେ ମତେ ବୁଝାଇଲୁ ନ ବୁଝଇ ଭୀମ। ଦଣ୍ଡୀର ପ୍ରାଣ ରଖିବ କରିଣ ସଂଗ୍ରାମ। ଆମ୍ଭ କାହାରି ଭରସା ନ ରଖଇ ସେହି। ଏକାକେ ଯୁଦ୍ଧ କରିବ ଦଣ୍ଡୀ ରାଜା ପାଇଁ। ଭୀମ ମୂର୍ଖ ସିନା କୃଷ୍ଣ ନୁହନ୍ତେ ମୂର୍ଖ। ଅନନ୍ତ ମାୟା ଜାଣନ୍ତି ପ୍ରଭୁ ପଦ୍ମମୁଖ। ତିନି ଜଣଙ୍କର ଟେକ ରହିବ ଯେମନ୍ତେ। ବିଷମ ସନ୍ଧି ପରାଏ ଲାଗୁଅଛି ମତେ। ଅନାଧୃଷ୍ଟ ବୋଇଲା ମୁଁ ହେଉଛି ମେଲାଣି। ଦିନ ଗୋପୀନାଥ କୁହେ ରଖ ଚକ୍ର ପାଣି। ପ୍ରଦ୍ୟୁମ୍ନ ସହିତ ପାଣ୍ଡବଙ୍କ ମନ୍ତ୍ରଣା। ଶୁକଦେବ କହନ୍ତି ହୋ ଶୁଣ ପରୀକ୍ଷିତ। ଦ୍ୱାରକାରେ ପ୍ରବେଶିଲା ଅନାଧୃଷ୍ଟ ଦୂତ। ଶ୍ରୀହରିଙ୍କ ଆଗେ ସବୁ କହିଲା ବୁଝାଇ। ପୃଥିବୀ ବୁଲିଲୁ କାହିଁ ଦଣ୍ଡିକେ ନ ପାଇ। ବାରତା ଦେବା ନିମନ୍ତେ ଇନ୍ଦ୍ରପ୍ରସ୍ଥ ଗଲି। ଯୁଧିଷ୍ଠିଙ୍କ ଆଗେ ସବୁ ବୁଝାଇ କହିଲି। ଦେଖିଲି ବଦନ ଗୋଟି ଦିଶୁଛି ମଳିନ। କୁଶଳ ବାରତା ପୁଛି ବୋଇଲେ ରାଜନ। କି କହିବି ଅନାଧୃଷ୍ଟ ଲାଜ କଥା ତୋତେ। ନ କହିବି ଯେବେ ହରି କି କହିବେ ମତେ। ଦଣ୍ଡୀ ରାଜାକୁ ଅଭୟ ଦେଇଅଛି ଭୀମା। ଗଙ୍ଗା ସ୍ନାନ କରୁଥିଲା ଅର୍ଜୁନର ବିଦ୍ବାମା। ଗଙ୍ଗା ସ୍ନାନ କରୁଥିଲା ଅର୍ଜୁନର ବାମା। ବୁଡ଼ି ମରୁଥିଲା ଦଣ୍ଡୀ ଆଣିଲୁ ବୁଝାଇ। ଭୀମାକୁ କହି ଦଣ୍ଡୀଙ୍କୁ ଶରଣ ରଖାଇ। ଶୁଣି ମୁହିଁ ବୁଝାଇଲି ଯାଇ ଯେତେ ମତେ। ନ ବୁଝିଲା ଭୀମା ଆଖି ଦେଖାଇଲା ମତେ। କି ବୁଦ୍ଧି କରିବି କିଛି ବୁଦ୍ଧି ଦିଶୁନାହିଁ। କୃଷ୍ଣ ବିନେ ପାଣ୍ଡବଙ୍କ ଗତି ଅଛି କାହିଁ। ମୋ କହିବା କଥା ଯାକ କହିବୁ କୃଷ୍ଣଙ୍କୁ। କାଳେ କାଳେ ରଖନ୍ତି ସେ ପାଣ୍ଡବ ଟେକକୁ। ଏମନ୍ତ କହି ମେଲାଣି ଦେଲେ ଧର୍ମରାୟ। କ୍ରୋଧେ ପ୍ରଜ୍ୱଳିତ ହୋଇ ଦେବକୀ ତନୟ। ବୋଇଲେ ପାଣ୍ଡବ ନାମ ଆଝୁ ହେଲା ଲୋପ। ଜାଣନ୍ତି ନାହିଁ କି ମୁହିଁ ଅଟେ କାଳ ସର୍ପ। ଏଡ଼େ ଗର୍ବ ମୋର ଶତ୍ରୁ ରଖିଛନ୍ତି ଘରେ। ସାଜ ଯଦୁ ବଳ ମୋର ପଶିବା ସମରେ। ପାଣ୍ଡବଙ୍କ ଗର୍ବ ଆଜି କରିବ ଚୂନା। ଅନାଧୃଷ୍ଟ କହେ ମୋର କଥା କର ଘେନା। ଇନ୍ଦ୍ରପ୍ରସ୍ଥ ଆଉ ଥରେ ଯାଉ ଆମ୍ଭ ଦୂତ। ଧର୍ମକୁ ସାକ୍ଷୀ କରିବା ଆମ୍ଭର ଉଚିତ। ଏମନ୍ତ ଶୁଣି ଶ୍ରୀକୃଷ୍ଣ ମନେ ମନେ ଭାଳି
ଇନ୍ଦ୍ରପ୍ରସ୍ଥକୁ ପ୍ରଦ୍ୟୁମ୍ନ ଯାଉ ବେଗେ ଚଳି। ଘୋଟକି ପାଇଁ ଅବଶ୍ୟ ପଡ଼ିବ ପ୍ରମାଦ। ଅତି ପ୍ରୀତିରେ ଘଟିବ ଅତ୍ୟନ୍ତ ବିବାଦ। ରଥେ କପଢ଼ି ପ୍ରଦ୍ୟୁମ୍ନ ଇନ୍ଦ୍ରପ୍ରସ୍ଥ ଗଲା। ପାଞ୍ଚ ଭାଇଙ୍କର ଆଗ ଚରଣ ବନ୍ଦିଲା। ଦ୍ରୌପଦୀ ସୁଭଦ୍ରା କୁନ୍ତି ପାଦ ବନ୍ଦି ଆସି। ଯୁଧିଷ୍ଠିରଙ୍କୁ କହିଲା ସଭା ମଧ୍ୟେ ବସି। ପାଣ୍ଡବେ କୃଷ୍ଣର ପ୍ରାଣ ଜାଣନ୍ତି ସମସ୍ତେ। କୃଷ୍ଣ ଶତ୍ରୁ ଭୀମସେନ ରଖିଲେ କେମନ୍ତେ। ଯୁଧିଷ୍ଠି ବୋଇଲେ ଭୀମ ମୋର କଥା ମାନ। ଘୋଟକି ଘେନିଣ ଯାଉ ରୁକ୍ମିଣୀ ନନ୍ଦନ। ଜଣା ଯାଉଛି ଦଣ୍ଡିର ଅଛି କିଛି ଦୋଷ। ନଥିଲେ କି ଗୋବିନ୍ଦର ବଢ଼ିଥାନ୍ତା ରୋଷ। ଦଣ୍ଡି ପାଇଁ ଯାଇ ମୁହିଁ କୃଷ୍ଣଙ୍କୁ କହିବି। କାନି ପକାଇ ଦଣ୍ଡିର ଦୋଷ ମାଗି ନେବି। ଅନାଦି ପୁରୁଷ ଯାର ମହିମା ଅନନ୍ତ। ଜାନାମ ଧଇଲେ ଡରେ ପଳାଏ କୃତାନ୍ତ। ବନ୍ଧୁ ସଙ୍ଗେ କଳି ଦ୍ୱନ୍ଦ୍ୱ କରଇ କି କେହି। ଆମ୍ଭର ପରମ ବନ୍ଧୁ ଅଟେ ଭାବଗ୍ରାହୀ। ଆମ୍ଭ ରାଜ୍ୟ ଧନ ପ୍ରାଣ ଅଟଇ ସେ ହରି। କୃଷ୍ଣ ପ୍ରାୟ ଆମ୍ଭର କେ ଅଛି ଉପକାରୀ। ତାର ଅପକାର କଲେ ହେବ ଧର୍ମ ହାନି। ଧର୍ମର ଯେ ଗୂଢ଼ ତତ୍ତ୍ୱ ନ ଜାଣି ନ ମାନି। ଧର୍ମ କରୁଅଛି ବୋଲି ମନେ କରୁ ଗର୍ବ। ଗରବ ଗଞ୍ଜନ ବାନା ବହେ ବାସୁଦେବ। ମାର୍ଜାର ଆଗେ ମୂଷାର ଗର୍ବ କରେ ରହି। ଗରୁଡ଼ ଛାମୁରେ ଗର୍ବ କରଇ କି ଅହି। ଅଧର୍ମକୁ ଛାଡ଼ି ଏବେ ଧର୍ମ କର ବାବୁ। ଧର୍ମ ଛଡ଼ା ହେଲେ ନିଶ୍ଚୟ ନାଶ ଯିବ ସବୁ। ରଘୁ ରାଜପାଖ୍ୟାନ। ଯୁଧିଷ୍ଠି ମୁଖୁ ହେମନ୍ତ ଶୁଣି ବୃକୋଦର। ବୋଇଲେ ତୁମ୍ଭ ବଚନ ଅଲଙ୍ଘିତ ମୋର। ଆମ୍ଭର ଠାକୁର ତୁମ୍ଭେ ଧର୍ମବନ୍ତ ପ୍ରାଣୀ। ଜାଣଇ ତମର ମୂର୍ଖ ପଣ ଯଦୁମଣି। ଆପଣଙ୍କୁ ଧର୍ମ ତତ୍ତ୍ୱ ଅଛି ଜଣା ଯେତେ। ନ ଜାଣନ୍ତି କେହି ତାହା ଏତିନେ ଜଗତେ। ଆପଣ ସକଳ ଧର୍ମ କରନ୍ତି ପାଳନ। ବୋଇଲେ ଆମ୍ଭର ବନ୍ଧୁ ଦେବ ଜନାର୍ଦ୍ଦନ। ଜାଣିଛ ତ ମୂର୍ଖ ମୁହିଁ ନ ଧରିବି ଦୋଷ। କୃଷ୍ଣ କିଏ କାମ୍ଭର ବନ୍ଧୁ ହେ ନରେଶ। ଜଗତର ନାଥ କୃଷ୍ଣ ଜଗତର ବନ୍ଧୁ। ତାହାଙ୍କୁ ବୋଲନ୍ତି ଲୋକେ ପରାକୃପା ସିନ୍ଧୁ। ଆତଙ୍କ କାଳେ ଯେ ଜନ ଶତ୍ରୁ ଭୟ ପାଇ। ଶରଣ ପଶଇ କୃଷ୍ଣ ପାଦ ତଳେ ଯାଇ। ତାହାକୁ ଶତ୍ରୁ ମୁଖରେ ଦିଅନ୍ତି କି ହରି। ଏହାକୁ ଅଧର୍ମ ଯେବେ ବୋଲ ଦଣ୍ଡଧାରୀ। ପୁରାଣେ ଯା ଶୁଣିଅଛି କହୁଛି ତା ଶୁଣ। ରଘୁରାଜାଙ୍କର ଧର୍ମ
କର୍ମ ଆଦି ଗୁଣ। ସୂର୍ଯ୍ୟବଂଶରେ ଜନମି ଥିଲା ସେହି ରାୟ, ପୃଥିବୀ ଭିତରେ ନାହିଁ କାହାକୁ ତା ଭୟ। ପ୍ରତାପେ ସୂର୍ଯ୍ୟ ଦେବତା ନହିବେ କସରି, ଇନ୍ଦ୍ର ସମାନ ଅଟଇ ସେହି ଧନୁର୍ଧାରୀ। ଟାଣପଣେ ମୋହ ଠାରୁ ଗରୁ ସେହି ରାଜା, ଧର୍ମରେ ସେ ପାଳୁଥାଇ ତାର ରାଜ୍ୟ ପ୍ରଜା। ପୁଣ୍ୟବନ୍ତ ପ୍ରାଣୀ ବୋଲି ସମସ୍ତେ ଜାଣନ୍ତି, ଯାଗ ଯଜ୍ଞ ହୋମ କର୍ମ କରୁଥାଇ ନୀତି। ଦେବତା ମାନେ ଡରନ୍ତି ତାର ପୁଣ୍ୟ ଦେଖି, ମନେ ମନେ ଭାଳି ଇନ୍ଦ୍ର ହେଉଥାଇ ଦୁଃଖୀ। କାଳେ ମୋହର ଇନ୍ଦ୍ର ପଦ ପାରେ ନେଇ, ଯମପଦ ଯିବା ଭୟେ ଯମ ଡରୁଥାଇ। 14 ଭୁବନ ଲୋକେ ଜାଣିଲେ ମନ୍ତ, ରଘୁରାଜା ପରି ଆଉ ନାହିଁ ପୁଣ୍ୟବନ୍ତ। ତାର ପୁଣ୍ୟ କର୍ମ ମାନ ଶୁଣି ନାରାୟଣ, ମନେ ମନେ ଗରୁଡ଼ଙ୍କୁ କଲେ ସୁମରଣ। ଜାଣି ବିନତା ନନ୍ଦନ ମିଳିଗଲା ଆସି, ତା ପିଠିରେ ବିଜେ କଲେ ପ୍ରଭୁ ବ୍ରହ୍ମରାଶି। ବୋଇଲେ ଚାଲ ହୋ ଆମ୍ଭେ କୈଳାସ ଯିବା, ଶିବ ପାର୍ବତୀଙ୍କି ତହିଁ ଦର୍ଶନ ଦେବା। ଏମନ୍ତ ଶୁଣି ଗରୁଡ଼ ଉଡ଼ିଲା ଆକାଶେ, କ୍ଷଣକେ ମିଳିଲା ଯାଇ ପୁର କୈଳାସେ। ନାରାୟଣ ଶିବଙ୍କର କରାଇଲା ଭେଟ, ଅଲଗା ହୋଇ ରହିଲା ବିନତାର ଚାଟ। ଶିବଙ୍କୁ ଚାହିଁ କହିଲେ ଦେବନାରାୟଣ, ସୂର୍ଯ୍ୟବଂଶେ ରଘୁ ନାମେ ଅଛଇ ରାଜନ। ତାହାଙ୍କ ପୁଣ୍ୟ ଜଗତ ଜନେ ବଖାଣନ୍ତି, ପରଖିବା ପାଇଁ ଯିବା ଚାଲ ପଶୁପତି। ଏମନ୍ତ ବିଚାରି ଦୁଇ ଦେବତା ଉଠିଲେ, ନାରାୟଣ ସ୍ୱାମୀ ବିପ୍ର ବାଳକ ହୋଇଲେ। ମହାମତ ବ୍ୟାଘ୍ର ରୂପ ହେଲେ ସଦାଶିବ, ଗୋଡ଼ାନ୍ତି ପଛେ ଶଙ୍କର ପଳାନ୍ତି କେଶବ। ବିପ୍ର ବାଳକ ନୃପତି ସଭାରେ ମିଳିଲା, ରଖ ହେ ରାଜନ ବୋଲି ଉଚ୍ଚରେ ବୋଇଲା। ଭୟେ ବିପ୍ର ବାଳକର ସର୍ବାଙ୍ଗ ଥରଇ, ଘନ ଘନ ହୋଇ ଊର୍ଧ୍ୱ ପବନ ବହଇ। ମୂର୍ଚ୍ଛା ଯାଇ ନ ପଡ଼ିଲା ସଭାର ଭିତରେ, ଆସନ ଉଠି ନୃପତି ତୋଳିବେ ନିକରେ। କାନ ଫୁଙ୍କି ଜଳ ସିଞ୍ଚି କରାଇଲେ ଚେତା, ବୋଇଲା ମନରୁ ତୋର ଛାଡ଼ ସବୁ ଚିନ୍ତା। ନିର୍ଭୟରେ କହ ବାବୁ ଦେଲଇ ଅଭୟ, ବୋଲଇ ଯେ ବିପ୍ରସୂତ ଶୁଣ ମହାରାୟ। ବ୍ୟାଘ୍ରର ଭଏ ନେଲଇ ମୁଁ ତୁମ୍ଭ ଶରଣ, ତୁମ୍ଭେ ଧର୍ମବନ୍ତ ପ୍ରାଣୀ ରଖ ମୋର ପ୍ରାଣ। ବ୍ୟାଘ୍ର ମତେ ଗୋଡ଼ାଉଛି ଖାଇବା ନିମନ୍ତେ, କହୁଁ କହୁଁ ବିପ୍ରସୂତ ରାଜାର ଗ୍ରତେ।
ବ୍ୟାଘ୍ର ଗର୍ଜନ ଶୁଭିଲା ମହାଭୟଙ୍କର। ବସିଥିବା ଲୋକେ ଶୁଣି ହୋଇଲେ କାତର। ଭୟ ସେ ସଭାରେ କହି ପଡ଼ିଲା କଢଳି। କୁଦା ମାରି ଆସି ବ୍ୟାଘ୍ର ସେ ସଭାରେ ମିଳି। ଲାଙ୍ଗୁଳ ପିଟି ବିକଟ ଦର୍ଶନ ଦେଖାଇ। ନୃପତି କୋଳରେ ବିପ୍ର ସୁତକୁ ଦେଖାଇ। ଭୟ ନୃପତି ପାଶକୁ ନଗଲା ଓରସି। ସିଂହ ପରି ସେହି ସଭା ମଧ୍ୟରେ ସେ ବସି। ବୋଲଇ ରାଜନ ପରା ତୁହି ପୁଣ୍ୟବନ୍ତ। ଲୋକେ ତୋହର ପ୍ରଶଂସା କରନ୍ତି ବହୁତ। ଏବେ ସାକ୍ଷାତ ଦେଖିଲି ଅଟୁ ବଡ଼ ପାପୀ। କ୍ଷୁଧାରେ ଆତୁର ମୁହିଁ ହେଉଛି ସନ୍ତାପୀ। 16 ମାସ ହେଲା ନାହିଁ ଆହାର ମୋହର। ଭାଗ୍ୟ ପାଇଛି ଆଜି ମୁଁ ଏ ବାଳକୁ ମୋର। ଖାଇଲା ପତରେ ରାଜା ପକାଉଛୁ ଧୂଳି। କ୍ଷୁଧା ଅନଳେ ମୋ ପେଟ ଯାଉଅଛି ଜଳି। ଛାଡ଼ ଛାଡ଼ ରାଜନ ସେ ବ୍ରାହ୍ମଣ ପୁତ୍ରକୁ। ଭୋକରେ ଆଜି ସନ୍ତୋଷ କରିବି ଆତ୍ମାକୁ। ବ୍ୟାଘ୍ରର ବଚନ ଶୁଣି ବୋଇଲେ ନୃପତି। ଆନ ଭୋଜନେ ତୁମ୍ଭଙ୍କୁ କରିବା ତୃପତି। ଛେଳି ମେଣ୍ଢା ମଇଁଷି ମୁଁ ଦେଉଅଛି ଆଣି। ଏ ବିପ୍ରସୂତକୁ ଦେଲେ ହେବ ଧର୍ମହାନି। ତୋ ଭଏ ପଳାଇ ଆସି ପଶିଛି ଶରଣ। ବ୍ୟାଘ୍ର ବୋଲଇ କି କଥା କହୁନୁ ପରାଣ। ଆମ୍ଭେ ପଶୁ ଜାତି ଧର୍ମ ଅଧର୍ମ ନ ଜାଣ। ପେଟ ପୋଷୁ ନୀତି ଜୀବ ଜନ୍ତୁ ମାରିବଣ। ଆମ୍ଭଙ୍କୁ ଦେଖି ଲୁଚନ୍ତି ନ ଦିଅନ୍ତି ଦେଖା। ତେଣୁ ଦେଖ ନାହାରେ ପେଟ ମୋହର ଖାଙ୍କା। କୋମଳ ମାଂସ ପାଇଛି 16 ମାସେ ଆଜି। ତିକ୍ତ ଭୁଞ୍ଜଇ କି କେହି ମଧୁରକୁ ତେଜି। କୋମଳ ଛାଡ଼ି କଠିନ ଭୁଞ୍ଜଇ କି କେହି। ସୁଆଦ ପାଇଲେ ଲୋଭ ଛାଡ଼ିକି ହୋଇ। ତୁମ୍ଭେ ପୁଣ୍ୟବନ୍ତ ପ୍ରାଣୀ ହୋଇ କହ ଏହା। ଆନ ଜୀବ ଆଣି ମୋତେ ଦେବ ନର ନାହା। ତହିଁରେ କି ଜୀବ ହତ୍ୟା ପାପ ନ ଲାଗିବ। ଏକ ନ ମାରି ମାରିବୁ ତୁ ବହୁତ ଜୀବ। ବ୍ୟାଘ୍ରର ମୁଖୁ ଏମନ୍ତ ଶୁଣି ନରପତି। ବୋଇଲେ ରେ ବ୍ୟାଘ୍ରଟୁ ଆମ୍ଭେ କ୍ଷତ୍ରି ଜାତି। ମୃଗୟା କରି ଅନେକ ଜୀବ ଆଣୁ ମାରି। ପଶୁ ପକ୍ଷୀ ବଧେ ଦୋଷ ନାହିଁ ନାମ୍ଭରି। ଏ ବିପ୍ରସୂତ ବାଳୁତ ପୁଣି ମହାପ୍ରାଣୀ। ଏହାକୁ ଦେଲେ ଆମ୍ଭର ହେବ ଧର୍ମହାନି। ଏହାକୁ ନହିବେ କୋଟି ପଶୁ ପକ୍ଷୀ ସରି। ବ୍ୟାଘ୍ର ବୋଲଇ କହଇ ଯାହା ଦଣ୍ଡଧାରୀ। ଯୁଦ୍ଧେ ମହାପ୍ରାଣୀ ହତ୍ୟା କରୁଛ କେମନ୍ତେ। ଏହାକୁ ଛାଡ଼ି ଦିଅ ମୁଁ ଭକ୍ଷିବି ତୋରିତେ। ନଦେଲେ ତ ପୁଣ୍ୟହାନି ହୋଇବ ତୁମ୍ଭର।
ରହିଅଛି ମୋର ଏ ପ୍ରାଣୀ ଉପର। ମରିବି ପଛକେ ଛାଡ଼ି ଯାଇ ନ ପାରିବି, ଆତ୍ମାକୁ ହତ୍ୟା କରିଣ ସାପେ ବୁଡ଼ାଇବି। ସେ ପାପ ମୋତେ ନ ଲାଗି ତୋଠାରେ ପଡ଼ିବ, ସବୁ ପୁଣ୍ୟ ଯାକ ଯିବ ପାପରେ ବୁଡ଼ିବ। ନୃପତି ବୋଇଲେ ବ୍ୟାଘ୍ର କହିଲୁ ଯା ସତ, ତୁ କାହୁଁ ଜାଣିବୁ ଅଛି ତହିଁରେ ଯେ ତତ୍ତ୍ୱ। କ୍ଷତ୍ରିର ଧର୍ମ କେମନ୍ତ ଅଛି ତାହା ଶୁଣ, ସମ୍ମୁଖ ଯୁଦ୍ଧେ ମରିବୁ ଆମ୍ଭେ ଗୋ ବ୍ରାହ୍ମଣ। ଯେହୁ ଶରଣ ପଶିବ ଆସି ଆମ୍ଭଠାରେ, ତାହା ପାଇଁ ପ୍ରାଣ ଆମ୍ଭେ ଦେବୁ ସଂଗ୍ରାମରେ। ପଶୁ ପକ୍ଷୀ କୀଟ ହେଉ ଅବା ମହାପ୍ରାଣୀ, ତାହାକୁ ରଖିବୁ ନିଶ୍ଚେ ପ୍ରାଣ ଦେଇ ପୁଣି। ଜାଣ ବ୍ୟାଘ୍ର ଏ ସ୍ୱଧର୍ମ ଅଟଇ ଆମ୍ଭର, ସ୍ୱଧର୍ମ ଛାଡ଼ିଲେ ଧର୍ମ ଛଡ଼ା ହୁଏ ନର। ଧର୍ମ ଛଡ଼ା ନରକୁ ଯେ ଛାଡ଼ନ୍ତି ଶ୍ରୀହରି, ଶ୍ରୀହରି ଛାଡ଼ିଲେ ତାର ତୁଟି ଯାଇ ଶିରି। ଶିରି ତୁଟି ଯିବା ଲୋକ ପାଇ ନାନା ଦୁଃଖ, ଦୁଃଖ ପାଇଣ କରଇ ନାନାଦି ପାତକ। ପାତକ ବଳେ ସେ ଜନ ଅଳପାୟୁ ହୋଇ, ଘୋର ନରକରେ ପଡ଼ି ଯାତନା ଭୋଗଇ। ଏଣୁ ମୁଁ ତୋତେ କହୁଛି ମୋର କଥା ମାନ, ଆନ ମାଂସ ଖାଇ ରଖ ଆପଣା ଜୀବନ। ଏ ଶିଶୁ ଜୀବନ ରହୁ ମୋର ଧର୍ମ ରହୁ, ଏହା ନ କଲେ ପଛକେ ମୋର ପ୍ରାଣ ଯାଉ। ଏଥିପାଇଁ ଦେଇପାରେ ମୋ ଦେହରୁ ମାଂସ, ତାହାକୁ ଖାଇଣ ବ୍ୟାଘ୍ର ହୁଅ ତୁ ସନ୍ତୋଷ। ଏହା ହୁଁ ମୋହର ମାଂସ ଅଧିକ କୋମଳ, ବ୍ୟାଘ୍ର ବୋଲଇ ତୁ ଅଟୁ ରାଜେ ମହିପାଳ। ତୁ ପ୍ରାଣ ଦେଲେ ମରିବେ କୋଟି କୋଟି ପ୍ରାଣୀ, ବାଳୁତ ଏହି ଭିକାରୀ ବ୍ରାହ୍ମଣ ଯେ ପୁଣି। ଏହା ପାଇଁ କୋଟି ପ୍ରାଣୀ ହତ୍ୟା ତୁ କରିବୁ, ଏଥିରୁ ପୁଣି ଅଧିକ ପାପର ଯିବୁ। ରାଜା ବୋଇଲେ ରେ ବ୍ୟାଘ୍ର ଶୁଣ ତା କାରଣ, ସବୁ ପ୍ରାଣୀ ଠାରୁ ବଡ଼ ଅଟଇ ବ୍ରାହ୍ମଣ। ବିପ୍ର ରକ୍ଷା ହିଁ କେବଳ ଅଟେ କ୍ଷତ୍ରି ବୃତ୍ତ, ନ ବୁଝି କିମ୍ପା ତୁ ବ୍ୟାଘ୍ର କହୁଛୁ ଏମନ୍ତ। ନ ରଖି ପାରିବ ଯେବେ କ୍ଷତ୍ରି ବାହୁବଳେ, ବିପ୍ର ପାଇଁ ଧନ ପ୍ରାଣ ଦେବ ଶେଷ ମୂଳେ। ପୂଜ ରକ୍ତ ମଳ ମୂତ୍ରେ ପୁରିଛି ଏ ଦେହ, ଅବଶ୍ୟ ଦିନେ ଯିବ ଜୀବ ଯମ ଗୃହ। ଏଣୁ ଏ ପ୍ରାଣକୁ ଦେଇ ରଖିବି ଏ ପ୍ରାଣୀ, ବ୍ୟାଘ୍ର ବୋଇଲା ଯେ ଇଚ୍ଛା ତୋର ନୃପମଣି। ମୁହିଁ ମାଗୁ ନାହିଁ ତୋତେ ତୋହର ଯେ ମାଂସ, ଆପଣା ଇଚ୍ଛାରେ ତହି ଦେଉଛୁ ନରେଶ। ପର ପାଇଁ କଲ ଯେବେ ନିଜ ମାଂସ ଦାନ, ପୁତ୍ର ଭାରି ଯା କରିବେ
ତୋ ପାଇଁ ରୋଦନ। ବନ୍ଧୁ ମିତ୍ର ପ୍ରଜାଦି ଯେତେକ ଅଛନ୍ତି, ତୋ କଷ୍ଟ ଦେଖି ରୋଦନ କରିବେ ନୃପତି। କଳପଣା ଦ୍ରବ୍ୟ ଦାନ ହୁଇ କି କହ, ଅର୍ଦ୍ଧଙ୍ଗ ତୋରାଣୀର ଅଟଇ ତୋ ଦେହ। ଏଣୁ କଳ୍ପନା କରିବ ନିଶ୍ଚୟ ତୋରାଣୀ, କେ ଦେବ ପୁଣି ତୋହର ମାଂସ ମୋତେ ହାଣି। ତୋହି ସିନା ଧର୍ମବନ୍ତ ପ୍ରାଣୀ ଅଟୁରାଏ, ବିଚାର ତୁ ଏମାନେ କି ହେବେ ତୋହ ପ୍ରାଏ। ଏମନ୍ତ ଶୁଣି ରାଜନ କହିଲା କବସି, ସ୍ୱହସ୍ତେ ମୋହର ମାଂସ କାଟିଦେବି ବସି। ପୁତ୍ର ଭାରି ଜାମ ପାଇଁ ନହିବେ ବିକଳ, ରୋଦନ ହୀନ କରିବେ ପରଜା ସକଳ। ନୃପତି କଥାରେ ବ୍ୟାଘ୍ର ସନମତ କଲା, ଦୂତ ଯାଇ ମୁଦୁସୁଲି ଆଗରେ କହିଲା। ମୁଦୁସୁଲି ଜଣାଇଲା ମହାଦେଇ ପାଶେ, ଶୁଣି ରାଣୀର ନୟନ ଜଳ ବିନ୍ଦୁ ଖସେ। ଟୋପା ଟୋପା ହୋଇ ଲୁହ ବହି ପଡ଼େ ତଳେ, ରୋଦନ କରଇ ବସି ଅତ୍ୟନ୍ତ ବିକଳେ। ଶିରେ କର ତାଡ଼ି ବୋଲେ କି କଲୁରେ ବିହି, କେମନ୍ତେ ବିଧବା ହୋଇ ରହିବଇ ମୁହିଁ। ଯେତେବେଳେ ଥିଲି ମୁହିଁ ମୋର ବାପ ଘରେ, ନାରଦ ଆସି ମିଳିଲେ ପିତାଙ୍କ ଛାମୁରେ। ଘରୁ ଆସି ପିତାଙ୍କର କୋଳେ ଗଲି ବସି, ପିତା ବୋଇଲେ ଲୋ ଝିଅ ବସିଛନ୍ତି ଋଷି। ଏହାଙ୍କ ପାଦରେ ତୁଲ ଯେ କର ଯାଇ, ଠାକୁର ଅଟନ୍ତି ଜାଣ ଏହି ତପିସାଇ। ଋଷି କଲ୍ୟାଣରେ ମାଗ ଆୟୁଷ ବଢ଼ିବ, ଭଲ ଶାଶୁ ଘର ଗୋଟା ତୋତେ ଗୋ ମିଳିବ। ପିତା ବଚନେ ପଡ଼ିଲି ଋଷି ପାଦେ ଯାଇ, ବହୁତ କଲ୍ୟାଣ କଲେ ସେ ମୁନି ଗୋସାଇଁ। ଆବର ମୋହର ବାମ ହସ୍ତକୁ ଦେଖିଲେ, ସୁଲକ୍ଷଣୀ ହେତୁ ବୋଲି ମତେ ସେ ବୋଇଲେ। ଆବର ବୋଇଲେ ତୁ ଗୋ ବିଧବା ନହିବୁ, ଧନ ପୁତ୍ରବତୀ ହୋଇ ସୁଖରେ ରହିବୁ। ଧର୍ମବନ୍ତ ପ୍ରାଣୀର ତୁ ହୋଇବୁ ଭାରି ଯା, ବୁଢ଼ୀ ହେବା ଯାଏ ତୁହି ନ ଛାଡ଼ିବୁ ଲଜ୍ଜା। ନାରଦ ମୁନି କଦାପି ନ କହନ୍ତି ମିଛ, ବିଷ୍ଣୁଙ୍କ ଭକତି ସେହି ଦେବ ବ୍ରହ୍ମା ବତ୍ସ। ଏମନ୍ତ କହି ରୋଦନ କରି ଉଚ୍ଚ ସ୍ୱରେ, ସଭାରେ ଆସି ମିଳିଲା ସ୍ୱାମୀ ପାରୁଷରେ। ପାତ୍ର ମନ୍ତ୍ରୀ ଅମାତ୍ୟେ ଯେ ବସିଛନ୍ତି ଘେରି, ବିରସ ବିନା ହରସ ନାହିଁ ଯେ କାହାରି। ଲୋତକ ଜଳେ ପୂରିଛି ସବୁରି ନୟନ, ବୋଲନ୍ତି କାହୁଁ ଅଇଲା ଏ ବିପ୍ର ନନ୍ଦନ। ଏହାର ଯୋଗୁଁ ସିନାଏ ରାଜା ଦେଲେ ପ୍ରାଣ,
ଆମ୍ଭର ମନ୍ଦ କର୍ମକୁ ଘଟିଲା ଏ ଜାଣ। ଏମନ୍ତ ରାଜା ପାଇବା ଆଉ ଆମ୍ଭେ କାହୁଁ। ରାଜାର ଜୀବନ ଗୋଟା ଜୀବ ଚାହୁଁ ଚାହୁଁ। ଏଡ଼େ ଧାର୍ମିକ ପ୍ରାଣୀ କି ନ ରଖିବେ ହରି। ଏମନ୍ତ ଶୋକ କରନ୍ତି ମୁଖ ପୋତି କରି। ମହାଦେଈଙ୍କି ଚାହିଁଣ ବୋଇଲେ ନୃପତି। ଏ ବିପ୍ର ବାଳକ ଜାଣ ତୁମ୍ଭର ସମ୍ପତ୍ତି। ଏହା ପାଇଁ ଏ ବ୍ୟାଘ୍ରକୁ ଦେଉଛି ମୁଁ ମାଂସ। ତୁମ୍ଭେ ତର୍ଦ୍ଧଙ୍ଗ ମୁଁ କହିବଇଁ କିସ। ତୁମ୍ଭେ ତ ମହାସତୀ ଗୋ ସବୁ ଜାଣିପାର। ମୋର ମାଂସ ଦାନେ ସତୀ କଳ୍ପନା ନ କର। କଳ୍ପନା କଲେ ବ୍ୟାଘ୍ର ନ ଖାଇବ ମାଂସ। ମାଂସ ନ ଖାଇଲେ ମୋର ପୁଣ୍ୟ ହେବ ଶେଷ। ଏଣୁ ମୁଁ ବୋଲଇ ସତୀ ନୁହଁ ତୁ ବିମନା। ରଖି ନ ପାରିବେ କେହି ଏହା ବିଷ୍ଣୁ ବିନା। ଯେହି ବିଷ୍ଣୁ ସେହି ଶିବ ସେହି ବେଦବର। ଭେଦ ନାହିଁ ଏକା ଜାଣ ଏ ତିନି ଶରୀର। ଏ ପୁତ୍ରକୁ କୋଳେ ଧରି ଦେଖୁଥିବ ବସି। ନେତ୍ରୁ ଯେହ୍ନେ ଲୁହ ଟୋପା ନ ପଡ଼ିବ ଖସି। ରାଣୀ କି ଏମନ୍ତ କହି ପ୍ରଜାଙ୍କୁ ଅନାଇ। ଏତେ ଧର୍ମ କର୍ମ ସିନା ସବୁ ତୁମ୍ଭ ପାଇଁ। ତୁମ୍ଭେ ମୋର ପୁତ୍ର ମୁହିଁ ପିତା ଯେ ତୁମ୍ଭର। ଏତେବେଳେ ବାବୁ କେହି ରୋଦନ ନ କର। ଦେହକୁ କାଠ କରିଣ ଦେଖୁଥାଅ ବସି। ଏମନ୍ତ କହି ଖଡ଼କ ଧରି ହୋଇ ଖୁସି।